Halo, halo. Ya kumbir aneki mau di ponti lani. Tapi ya porjan tuh jadi nemu itu kono aja. Ini tomo bhonoja ko Ukraine lu kia neki aja. Amori sarkarti. Oh, para. Kendra sarkar jadi emiti kama kori nathan deh. Kete kete jibon aja jadi thanda taro hisab nai. Wah, kono kohilu re. Nah, kota kota deh kohilu. Re, jani tuh. Itu jani tuh. Pak kita bodi tuh, kau kau itu kendro sarkaran le, ada sabu udah micho, lah, aji Ukraine nu, jette sabu dokter student sabu asile, jahat jadi asile, sabu amu rajjo sarkar korsan, apa koti koto amu pura kerja kerja jadi, seita dah micho, kau lah dah micho, to monu ku dah micho nau, jangan ini tapai lele kau itu lah kau lah dah micho. Ire rajya sarkar list dele boli kendra sarkar ku sie ta pare permission dele rajya sarkar ku hela ta pare jai ki sabu asile nale kon manu padai tande ete makhu na ke tomo sarkar emiti na ke tome jo sarkari dalio toka sarkar ko advertise korcho sei mane sabu emiti kou chante list dei ki ame nei asil chado ho tom mane semiti kotha ta koribo ଶୁଣ ମୋର ତମମାନଙ୍କ ପାଖରେ କାମ ନାହିଁ ବୁଝିପାରିଲ ନା ଆଉ ତମ ଗୋଟେ କାମ କର ତମ ଟିକେ ଭଣଜାକୁ ଡାକିଲ ମୋର ତା ସହିତ କାମ ଅଛି ସିଏ ତା ପାଠପଢ଼ାରେ ବ୍ୟସ୍ତ ଅଛି ସେ ଆପଣଙ୍କୁ ସମୟ ଦେଇପାରିବନି ଆଚ୍ଛା ଆପଣଙ୍କ ତା ପାଖେ କ'ଣ କାମ ଫୁଲତୋଡ଼ା ଦେବାକୁ ଆସିଛନ୍ତି ତ ମୋତେ ଦିଅନ୍ତୁ ମୁଁ ଦେଇଦେବି ନାଇଁ ନାଇଁ କଥା କ'ଣ ଖାଲି ଫୁଲତୋଡ଼ାଟା ଧରିଥାନ୍ତେ ଦୁଇ ଲାଇନ୍ କହିଥାନ୍ତେ କ'ଣ କହିଥାନ୍ତେ ଏଇ ଆମ ରାଜ୍ୟ ସରକାରଙ୍କ ଫରରେ କିଛି କହିଥାନ୍ତେ ଆଉ ଦେଖନ୍ତୁ ସିଏ ଏ କାମ କରିପାରିବ ନାହିଁ ତା ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା ହେଲା ଆପଣ ଜାଣନ୍ତୁ ଆଚ୍ଛା ତାଙ୍କ ବାପା ଓହୋ ସିଏ ତ ଆର କଟିଙ୍ଗା ସିଏ ଥିଲେ ଆପଣଙ୍କ ଉପରେ ବେଇଜ୍ଜତ କରିସାରନ୍ତେନି ଶୁଣନ୍ତୁ ସିଏ ଆସିବା ପୂର୍ବରୁ ଆପଣ ପଳାନ୍ତୁ ଆଚ୍ଛା ଇଏ ଫୁଲ ତୋଡ଼ାଟା ତାହେଲେ କ'ଣ ବ୍ୟର୍ଥାରେ ଯିବ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ତ ଆପଣଙ୍କର ଲାଭ ହେବ ମୋର ବି ଲାଭ ହେବ କ'ଣ ଲାଭ ହେବ ହରେ ତୁ ଯେଉଁ କହିଦେଲୁ ଲାଭ ହେବ କ'ଣ ଲାଭ ହେବ କିରେ ରାଜ୍ୟ ସରକାର ସବୁ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ୟୁକ୍ରେନ୍ରୁ ଆଣିଲେ ବୋଲି ଆଡ଼ଭର୍ଟାଇଜ୍ ହେବ ଆଚ୍ଛା ସେମାନେ ତ ଆଣିବେ ସେଟା ତ ତାଙ୍କର ଆଡ଼ଭର୍ଟାଇଜ୍ ହେବ ତୁମର କ'ଣଟା ଲାଭ ହେବ ମୋ ଗାର୍ଲଫ୍ରେଣ୍ଡର ଘର ଲୋକ ଜାଣିବେ ମୁଁ ଡକ୍ଟର ଆଚ୍ଛା ତା ଭିତରେ ଆଉ ଆଉ କ'ଣଟା ରହିବନି ବାବା ଭଲରେ ସୁଟ୍ କରିବୁ ଅଙ୍କଲ ଏବେ ମୋତେ ଫୁଲ ତୋଡ଼ାଟା ଦିଅନ୍ତୁ ବାବା ଭଲରେ ସୁଟ୍ କରିବ କରୁଛି ନା ଧନ୍ୟବାଦ ଦେବି ମୋ ରାଜ୍ୟ ସରକାରକୁ ସିଏ ଆଜି ସବୁ ଓଡ଼ିଆ ପିଲାଙ୍କୁ ଚିହ୍ନଟ କରି ଜାହାଜରେ ପୁରେଇ ଆଜି ଓଡ଼ିଶାରେ ପହଞ୍ଚାଇଛନ୍ତି ଆଉ ଏଥିପାଇଁ ତାଙ୍କ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ବରଫ ବର୍ଷାକୁ ଖାତିର ନକରି ୟୁକ୍ରେନ୍ରୁ ବୁଲି ବୁଲି ଆମକୁ ଖୋଜିଛନ୍ତି ରକେଟ୍ ମାଡ଼କୁ ବି ଖାତିର କରିନାହାନ୍ତି ଗୋଟିଏ ଲକ୍ଷ୍ୟ ଓଡ଼ିଆ ପିଲା ତାଙ୍କ ଘରେ ପହଞ୍ଚିବେ ସେଥିପାଇଁ ଆମ ରାଜ୍ୟ ସରକାରଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ବାସ୍ ବଢ଼ିଆ ଏତିକି ତମର ଦରକାର ଥିଲା ଆଉ କହିଲ ଖଣ୍ଡରେ ଭାଇଲ ଏତିକି ଦରକାର ଥିଲା ଇଏ ଭିଡ଼ିଓ ଭଲସେ କରିଦେଇଛନ୍ତି ବଢ଼ିଆ ଇଏ ଭିଡ଼ିଓଟାକୁ ମୁଁ ଇନା କ'ଣ କରିବି ଟୋଟାଲ ସବୁ ଚ୍ୟାନେଲରେ ସେୟାର କରିଦେବି ବୁଝିପାରିଲ ନା ସବୁ ଟିଭିରେ ତମେମାନେ ଦେଖିବ ବୁଝିପାରିଲ ହଁ ଆଚ୍ଛା ଦେଲ ଫୋନଟା ଦିଅ ମୁଁ ନେଇଯାଏ ମୋ ଫୋନକୁ ଦେଖେ ମୁଁ ଦେଖେ ଟିକେ ଭିଡ଼ିଓଟା ଦେଖେ ହଁ ଏଟାକୁ ରେକର୍ଡ କରୁନ କି ହଁ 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 ମୁଁ କ'ଣ କିଛି ଦେଖାଯାଉନି ମୁଁ କଳା କଳା ଦେଖାଉଛି ଖାଲି ଭଏସ୍ ଗୁଡ଼ା ଶୁଭୁଛି ଏ ମୁହଁ କାହିଁ ହାତ ମୁଁ କ'ଣ ଉଠାଇଛି କି ଆଉ ତମେ କ'ଣ କରୁଥିଲ ମୁଁ ତମକୁ ଏତେ ଶିଖେଇଲି ବତେଇଲି ଆମେ ଦୁଇ ଜଣ କଥା ହେଲା ବେଳକୁ ରେକର୍ଡ କରିବ ତମେ ରେକର୍ଡ କରିନ ନା ଛାଡ଼ ଯା ଏଠି କହିଲ ଏଠି କହିଲ ହଇ ହେ ଭଗବାନ ତମେ କ'ଣ କରିଦେଲ ସବୁ ସାରିଦେଲ ହେଲା ମୁଁ ହେଲି ଓଡ଼ିଶାର ୱାନ୍ ପିସ୍ ଟୋକା ସରକାରୀ ଦଳର ଏକଦମ ଖାସମ ଖାସ ଟୋକା ବାବୁଲା ଜେନା ଗେଲାରେ ମୋତେ ଡାକନ୍ତି ବାବୁଲା ବୁଝିଲେ ହେଲା ହଁ